ନାଇଁ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସାଂସଦ ଅମର ପଟ୍ଟନାୟକ। ମୁଁ ଜାଣିନି, ସେ ତ ଶିକ୍ଷିତ ଲୋକ, କିନ୍ତୁ କାହିଁକି କି ମାନେ ବାଧ୍ୟବାଧକତାରେ ପଡ଼ିକି ଏଭଳି ମିଛ କହିବା ପାଇଁ କି ବାଧ୍ୟ ହେଲେ। ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁ କି କୌଣସି ବାଇଲ ଆସିନାହିଁ, ବାଇଲ ଆସି ଆସିଥିଲା ତ ସେ ପୁଣି ଡ୍ରାଫ୍ଟ ଆସିଥିଲା ପୁରୀ ଶ୍ରୀମନ୍ଦିର ପାଇଁ ଏବଂ ବ୍ରହ୍ମେଶ୍ୱର ଆଉ ଅନନ୍ତ ବାସୁଦେବ ମନ୍ଦିର ପାଇଁ। ଲିଙ୍ଗରାଜ ମନ୍ଦିର ପାଇଁ କୌଣସି ଡ୍ରାଫ୍ଟ ବାଇଲ ଆସିନି। ତିନୋଟି ଯାକ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅଲଗା। ବ୍ରହ୍ମେଶ୍ୱର ମନ୍ଦିର 9th century କେଶରୀ ବଂଶର ରାଜାମାନେ ତିଆରି କରିଥିଲେ, ଆଉ ଅନନ୍ତ ବାସୁଦେବ ମନ୍ଦିର ଗଙ୍ଗ ଡାଇନାଷ୍ଟି 13th century ତାକୁ ନିର୍ମାଣ କରିଥିଲା। ଲିଙ୍ଗରାଜ ମନ୍ଦିର 11th century ମନ୍ଦିର। ତ ଏଇ ତିନୋଟି ମନ୍ଦିର ଭିତରେ ନୀତିକାନ୍ତିରେ ବି କୌଣସି ସମ୍ପର୍କ ନାହିଁ କି ସାମଞ୍ଜସ୍ୟ ନାହିଁ। ତିନୋଟି ଯାକ ଅଲଗା ମନ୍ଦିର, କେବଳ ଜାଣି ଶୁଣିକି ଯେହେତୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସହିତ ଗୁଡ଼ାଏ ଲୋକଙ୍କର ଭାବାବେଗ ଜଡ଼ିତ ହେଇଛି, ଭୁବନେଶ୍ୱରବାସୀଙ୍କ ଲାଗି ସେ ଇଷ୍ଟ ଦେବତା, ଏବଂ ଏଇ ଏଇ ଭାବାବେଗକୁ ଏକ୍ସପ୍ଲଏଟ୍ କରିବା ପାଇଁ କି ବ୍ୟବହାର କରିବା ପାଇଁ କି ବିଜୁ ଜନତା ଦଳ ଯେଉଁ ଗୋଟେ ଷଡ଼ଯନ୍ତ୍ରହୀନ ରାଜନୀତି ବୋଲି କହିବି, ଆଉ ଧର୍ମକୁ ନେଇକି ଯେଉଁ ରାଜନୀତି, ଏଇଟା ଠିକ୍ ବି ନୁହେଁ, ୟାକୁ ଓଡ଼ିଆ ଲୋକ ସ୍ୱୀକାର ବି କରିବେ ନାହିଁ। ଆଉ କୁହନ୍ତୁ ନା, ସାଂସଦ କୁହନ୍ତୁ, ବିଜୁ ଜନତା ଦଳ ବି କହୁ, କାହିଁକି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନାଁ ବାରମ୍ବାର ଏଇଠି ଉଲ୍ଲେଖ କରୁଛନ୍ତି, କ'ଣ ପାଇଁ କି ନା ଏଇଟା ନେଇକରି ଦୀପଦାନ କରିବା ଲିଙ୍ଗରାଜ ମନ୍ଦିର ସାମ୍ନାରେ? ଯଦି ଜଷ୍ଟିଫାଏଡ଼୍ ହେଇଥାନ୍ତା ଯଦି ବ୍ରହ୍ମେଶ୍ୱର ମନ୍ଦିର ଆଗରେ ଦୀପଦାନ ହେଇଥାନ୍ତା, ଜଷ୍ଟିଫାଏଡ଼୍ ହେଇଥାନ୍ତା ଯଦି ଅନନ୍ତ ବାସୁଦେବ ଆଗରେ ଦୀପଦାନ ହେଇଥାନ୍ତା, କିନ୍ତୁ ଲିଙ୍ଗରାଜ ମନ୍ଦିର ଲାଗି ଡ୍ରାଫ୍ଟ ବାଇଲ ନ ଆସିଥିବା ବେଳେ ସେଇଠି ନେଇକି ଦୀପଦାନ ଦଳୀୟ କର୍ମୀମାନଙ୍କୁ ଠିଆ କରିକି ସେବାୟତ ବେଶରେ କରିବାଟା, ଏଇଟା ହୀନତମ ରାଜନୀତି, କେବଳ ହୀନ ନୁହେଁ, ହୀନତମ ରାଜନୀତି। ଆଉ ଏଥିରୁ ନିବୃତ୍ତ ରୁହନ୍ତୁ।